ଆମର ପ୍ରତିବର୍ଷ ଉତ୍କଳପୂର୍ଣ୍ଣ ସହାୟତା ସମିତି ମାଧ୍ୟମରେ ଆମର ଏଇ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। ଆଜି ଆମର ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଦିବସ ଅବସରରେ ଆମେ ଏମିତି ରକ୍ତଦାନ ଶିବିର ଆୟୋଜନ କରିଛୁ। ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଏଭଳି ଆମର ଉତ୍କଳପୂର୍ଣ୍ଣ ସହାୟତା ସମିତି ସମୁଦ୍ର କରାଯାଏ। ବିବେକାନନ୍ଦ ଜୟନ୍ତୀରେ ମଧ୍ୟ ଆମର ଯେଉଁ ନେତାର ଅଛି ଓଲଟପୁରରେ ସେଠି ମଧ୍ୟ କରାଯାଏ। କେବଳ ରକ୍ତଦାନ ଶିବିର ନୁହେଁ, ଆମର ଉତ୍କଳପୂର୍ଣ୍ଣ ସହାୟତା ସମିତିରୁ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ, ଆମର ସେବା କାର୍ଯ୍ୟ ଯେଉଁ ରହିଛି ଶିକ୍ଷା ସ୍ୱାସ୍ଥ୍ୟ ସାମାଜିକତା ସ୍ୱାବଲମ୍ବନ, ଏଇ ଚାରିଟାକୁ ଆଧାର କରି ଆମର କରାଯାଉଛି, ଏ ସେବା କାର୍ଯ୍ୟ ସମସ୍ତ କରାଯାଉଛି। ଏବଂ ବିଭିନ୍ନ ଜାଗାରେ ଉତ୍କଳପୂର୍ଣ୍ଣ ସହାୟତା ସମିତି ତରଫରୁ ଆମର ଶିକ୍ଷା ପାଇଁ ସବୁ ଆମର କରାଯାଇଛି। ଯେଉଁ ସଂସ୍କାର କେନ୍ଦ୍ର ଆମର ଭୁବନେଶ୍ୱରରେ ଯେମିତି 152ଟା ବସ୍ତି ରହିଛି, ଏବଂ ତା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 40ଟା ବସ୍ତିରେ 36ଟା ବସ୍ତିରେ ଚାଲିଛି ଆମର ସଂସ୍କାର କେନ୍ଦ୍ର, ଯେଉଁଠି ଛୋଟ ଛୋଟ ପିଲାମାନଙ୍କୁ ଦେଶଭକ୍ତି ସହିତ ସଂସ୍କାରମୂଳକ ଶିକ୍ଷା ଦିଆଯାଉଛି, ଯେଉଁଠି ଛୋଟ ପିଲାମାନେ ଶିକ୍ଷା ଛାଡ଼ି ଦେଉଛନ୍ତି ସେ କାର୍ଯ୍ୟ ମଧ୍ୟ କରାଯାଉଛି। ଆଜି ରକ୍ତଦାନ ଶିବିର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜୟନ୍ତୀକୁ ସେବା ଦିବସ ଭାବେ ପାଳନ କରି ପ୍ରତିବର୍ଷ ଉତ୍କଳ ବିପନ୍ନ ସହ ସେମିତି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥାଏ। ଏ ବର୍ଷ ମଧ୍ୟ ଅକ୍ଟୋବର 9 ଆଜିର ଦିନରେ ଜନ୍ମଦିନ ପାଳନ କରିବା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଅଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରେରଣାରେ ଉତ୍କଳ ବିପନ୍ନ ସହ ସେମିତି ସାରା ପ୍ରଦେଶରେ ସେବା କାମ ଜାରି ରଖିଛି। ବିଭିନ୍ନ ମହାପୁରୁଷଙ୍କ ଜୟନ୍ତୀରେ ଆମେ ରକ୍ତଦାନ ଶିବିର ଆୟୋଜନ କରିଥାଉ। ଆଜି ପ୍ରାୟ 100ରୁ ଅଧିକ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବାର ଆମ ଲକ୍ଷ୍ୟ ଅଛି। ତ ପ୍ରତ୍ୟେକ ବର୍ଷ ଆମେ ଜାଣିଛୁ ଉତ୍କଳମଣି ହେଉଛନ୍ତି, ଗୋପବନ୍ଧୁ ଦାସ ହେଉଛନ୍ତି ସେବାର ମୃତ୍ୟୁମନ୍ତ ପ୍ରତୀକ, ତେଣୁ ତାଙ୍କର ଜନ୍ମଦିବସରେ ଆମେ ସବୁ ବର୍ଷ ଏ ପ୍ରକାର ଆୟୋଜନ କରୁଛୁ। ଆଉ ପ୍ରାୟତଃ 100ରୁ ଉର୍ଦ୍ଧ ବ୍ଲଡ଼ ଆମେ ୟୁନିଟ୍ କଲେକ୍ସନ୍ କରୁଛୁ ପ୍ରତ୍ୟେକ ବର୍ଷ। ମାନେ ଆରମ୍ଭ ହେଲା ଦିନଠୁ ଏଇଠି ଆମର ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀରେ ରକ୍ତଦାନ ଶିବିର ଆୟୋଜନ କରେ। ଆଉ ପ୍ରତି ରକ୍ତଦାନ ଶିବିର ହାରାହାରି 100 ରକ୍ତଦାତାଙ୍କର ଏଠି ଉପସ୍ଥିତ ରୁହେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।